ଦେଖନ୍ତୁ ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯେଉଁ ରହିଛି ଦହିସାରା ଏବଂ ମାଧପୁର ରାସ୍ତାରେ ଏବେ ବି ମଧ୍ୟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯାହା ସୂଚନା ରହିଛି ଗତ 2 ଦିନ ତଳେ ଏଇ ଯେଉଁ ରାସ୍ତା ଥିଲା ଏଇ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ୟା ଜଳ ଛାଡ଼ି ଯାଇଥିଲା। ଲୋକମାନେ ଆଶ୍ୱସ୍ତି ଲାଭ କରୁଥିଲେ ଯେ ବନ୍ୟା ଛାଡ଼ିଯାଇଛି, ଧୀରେ ଧୀରେ କ୍ଷେତକୁ ଯିବେ। କିନ୍ତୁ ଦେଖନ୍ତୁ ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଲା, ସେଇ ବର୍ଷା ହେବା ଫଳରେ ଏଇ ଯେଉଁ ରହିଛି କଣ୍ଟିଆ ନାଳ, କଣ୍ଟିଆ ନାଳ ଉପରେ ବର୍ଷା ପାଣି ବନ୍ୟା ଜଳ ବଢ଼ିଲା। ଯାହାଫଳରେ କି ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁରର ମାଧପୁର ଏବଂ ଯେଉଁ ଦହିସାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଦେଖୁଥିଲେ କି ବଢ଼ିବା ପାଇଁ ଏପଟେ ଯେଉଁ କୁଟି ବର୍ତ୍ତମାନ ଏଠାରେ ହିଁ 2.5 ରୁ 3 ଫୁଟର ଜଳ ପ୍ରବାହିତ, ଯାହାଫଳରେ ବିପଦପୂର୍ଣ୍ଣ ଭାବେ ଲୋକମାନେ ଯାତାୟାତ କରୁଛନ୍ତି। ଏହା ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ଭାଇ, ଯେତେବେଳେ ବନ୍ୟା ଆସୁଛି ଏଇ ରାସ୍ତା ପ୍ରଥମେ ବୁଡ଼ିଯାଏ, କିନ୍ତୁ ଦେଖିବାକୁ ମିଳୁଛି ଯେ ପ୍ରଶାସନ ପକ୍ଷରୁ ଏହାକୁ କୌଣସି ସୂଚିତ କରାଯାଉଛି, ଯାହାଫଳରେ କି ବାରମ୍ବାର ଦୁର୍ଘଟଣା ଘଟୁଛି, କ'ଣ କହିବେ? ଏଇଟା ତ କଟକ ସମ୍ବଲପୁର ପୁରୁଣା ରାସ୍ତା, ପ୍ରଶାସନ ପକ୍ଷରୁ କୌଣସି ସୂଚିତ କେଉଁ ଫଳଗତ ଲାଗିଥାନ୍ତା କି ପ୍ରଶାସନ କେଉଁ କେଉଁ ଲୋକଙ୍କୁ ଏହା ଡିପେଣ୍ଡ କରିଥାନ୍ତା, ଲୋକଙ୍କୁ ଟିକେ ଆଲର୍ଟ କରିବା ପାଇଁ ଭାଇ ଏତିକି ପାଣି ହେଇଛି, ଏତିକି ପାଣି ବିପଦ ଅଛି, କି ନଯାଆନ୍ତୁ ବୋଲି ଲୋକ ଜାଣିପାରନ୍ତି। ଆମେ ସେ ଲୋକାଲ୍ ଜାଣିପାରୁଛୁ, ଯେଉଁ ବାହାର ଲୋକ ଆସୁଛନ୍ତି, ଅନୁକୂଳ ଲୋକ ସମ୍ବଲପୁର ସୁନ୍ଦର ଲୋକ ଆସୁଛନ୍ତି, ଲୋକ ତାଙ୍କୁ ଜାଣିପାରନ୍ତି, ବିପଦ ସମ୍ମୁଖୀନ ସମ୍ମୁଖୀନ ହେଉଛନ୍ତି ସ୍ୱାଭାବିକ କଥା। ଆପଣ ଶୁଣିଥିଲେ କିଭଳି ଭାବେ ସ୍ଥାନୀୟ ଲୋକ ପ୍ରତିକ୍ରିୟା ଥିଲେ, ଆମ ଜଣେ ଜଣେ ଚାଷୀ ଭାଇ ଅଛନ୍ତି, କହିବେ ମଉସା ବନ୍ୟା ହୋଇଥିଲା ଏବଂ 2 ଦିନ ହେବ ପୁଣି ବନ୍ୟା ଜଳ ଛାଡ଼ି ଯାଇଥିଲା, ଆପଣମାନେ ଚିନ୍ତା କରୁଥିଲେ ଯେ ପୁଣି କ୍ଷେତକୁ ଯିବେ ନିଜର କ୍ଷେତ ସଜାଡ଼ି, ପୁଣି ବନ୍ୟା ଆସିଲା ପୁଣି କ୍ଷେତ ଜମିରେ ପାଣି, କ'ଣ କହିବେ? ଆଜ୍ଞା, 8 ଦିନ ହେଲା ପାଣି ଘେରରେ ବୁଡ଼ିକି ଥିଲା, ଆଶା କରିଥିଲୁ ପାଣି ଛାଡ଼ିଲା ପରେ ଆମେ କହିଥିଲୁ ଯେ କ୍ଷେତ କିଛିଟା ଆମେ କରିପାରିବୁ, କିନ୍ତୁ ଫେରେ ବନ୍ୟା ଆସିକିରି ପହଞ୍ଚିଲା, ପାଇଲା ବସିକି ଆମେ ଯୋଗାକୁ ସେଇଆ କିଛି ବିଲକୁ ଯିବା ଭଳିଆ ଆଉ ପରିସ୍ଥିତିରେ ନାହିଁ। ଆପଣ ଶୁଣିଥିଲେ ଜଣେ ଚାଷୀଙ୍କ ମୁହଁରୁ କିଭଳି ଭାବେ ରହିଛି, ଦେଖନ୍ତୁ ଯଦି କହିବା ଯେହେତୁ ଆଠଗଡ଼ ଏକ କୃଷି ପ୍ରବଳ ଅଞ୍ଚଳ ଏବଂ ଏଇଠାରୁ ହିଁ ପନିପରିବା କଟକ ଏବଂ ଭୁବନେଶ୍ୱର ଯାଇଥାଏ, ସେହିଭଳି ଭାବରେ 5 ରୁ 6 ଦିନ ହେବ ଜଳମଗ୍ନ ହୋଇଛି। ବର୍ତ୍ତମାନ ମଧ୍ୟ ଯେଉଁ କଣ୍ଟିଆ ନଈରେ ବନ୍ୟା ଆସିବା ବର୍ତ୍ତମାନ ଆଉଥରେ ମଧ୍ୟ କ୍ଷେତ ଜଳମଗ୍ନ ହୋଇଛି, ତେବେ ଚାଷକୁ ନେଇ ଏବେ ଚିନ୍ତାରେ ରହିଛି ଚାଷୀ। ଲୁଣା ନଦୀରେ ବନ୍ୟା ଜଳ ସ୍ତର କମିଛି, ଗାଁ ଭିତରୁ ମଧ୍ୟ ବନ୍ୟା ଜଳ ଛାଡ଼ିଯାଇଛି, କିନ୍ତୁ ଯେତିକି ସମୟ ବନ୍ୟା ଜଳ ଗାଁ ଭିତରେ ପଶି ରହିଲା, ଏବେ ଏଇ ଗ୍ରାମବାସୀମାନଙ୍କୁ ଚିନ୍ତାରେ ପକାଇଦେଇ ଚାଲିଗଲା। କୁସୁନପୁରର ଏଇ ହରିଜନ ସାହିରେ ଅନେକ ରହିଛି ମାଟିଘର, ଯେଉଁ ମାଟିଘର କି ଏବେ ବନ୍ୟା ଛାଡ଼ିଯିବା ପରେ ମାଟି କାନ୍ଥ ଯେତେ ପର୍ଯ୍ୟନ୍ତ ଲାଗିଥିଲା ବନ୍ୟା ଜଳ ସେତିକି ଠାରୁ ତଳକୁ ଖସି ପଡ଼ିଛି। ଏବେ ଏଇ ଗାଁର ଲୋକମାନେ ଲାଗି ପଡ଼ିଛନ୍ତି ତାଙ୍କର ଯେଉଁ ସୁନାର ଘରଟିକୁ ସଜାଡ଼ିବାରେ। ଆମେ ଅଛୁ ସେଇ କୁସୁନପୁରର ହରିଜନ ସାହିରେ, ଆମେ ସିଧାସଳଖ ଏଇ ଗାଁର ଯେଉଁ ଭାଇମାନେ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ କହିବ ମା, କ'ଣ କ'ଣ ସବୁ ତୁମର ଏ ଯେଉଁ ବନ୍ୟା ଜଳ ଆଇଲା ନଷ୍ଟ ହୋଇଛି? ବନ୍ୟା ତ ଆଇଲା, ଘର ଦ୍ୱାର ସବୁ ଚାଳ ଘର ସବୁ ଭାଙ୍ଗିଦେଲା, ଚାଳ ଘର ଭାଙ୍ଗିଦେଲା, ଆମେ ପିଲା ଛୁଆକୁ ଘୋଷାରିକି ନେଇକି କେଉଁଠି ଉଞ୍ଚା ଜାଗାରେ ଗୁଞ୍ଜି ଗାଞ୍ଜି ହେଇ ରହିବୁ ନା କ'ଣ କରିବୁ? ଭୋକ ଅପାସରେ ଯେଉଁ ରାତି ସାରା ପାଣି ପଶିଗଲା, ଘର ଭାଙ୍ଗିଗଲା, ପିଲା ଛୁଆକୁ ଘୋଷାରିକି ନେବୁ, ଆଡ଼େ ଗାଈ ବାଛୁରୀ ତାକୁ ଘୋଷାରିକି ନେବୁ ନା ଘରେ ଖାଲି ରଡ଼ ମଡ଼ ଘର ଭାଙ୍ଗିକି ପୁରା ଛତର ସାଳେ ହେଇ ପଡ଼ିଛି, ସେ ଜୀବନ ଆକୁଳେ ଯାଇକି କେଉଁଠି ଉଞ୍ଚା ଜାଗା ଦେଖି ପିଲା ଛୁଆଙ୍କୁ ନେଇକି ଗୁଞ୍ଜି ଗାଞ୍ଜି ରହିଲୁ, ଗାଈକି ବି ପାଖରେ ଆଣ୍ଠିଏ ପାଣିରେ ଛିଡ଼ା କଲୁ, ଏମିତି ବହୁତ ଦୁଃଖ। ଆଚ୍ଛା ମା, ଯେଉଁ ସରପଞ୍ଚ ଆପଣଙ୍କର ଯେଉଁ ଖାଇବା ଦେଉଥିଲେ ଚୁଡ଼ା ମୁଡ଼ା, ସେ ଦେଇଛନ୍ତି ନା ଦେଇନା? ଦେଇଛିନି, ଚୁଡ଼ା କିଲେ ନେଖା ଦେଇଛିନି, ବିସ୍କୁଟ ପିଲାଙ୍କୁ ସବୁ 3ଟା ନେଖା ଦେଇଛିନି, ଆଉ କିଛି ଦେଇନାହାନ୍ତି, ଆସିନାହାନ୍ତି ଆଜି ସବୁ, କ'ଣ କହୁଛନ୍ତି ସମସ୍ତେ ଆସିବେ ସ୍କୁଲକୁ, ସମସ୍ତେ ଆସିବେ ବୋଲି କଲେକ୍ଟର RI ବାଲା ସମସ୍ତେ ଆସିବେ, ସେଇଠି ଯାଇ ଦୁଃଖ ଜଣେଇବୁ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏଠି ତ ପ୍ରତିବର୍ଷ ଏମିତି ବଢ଼ି ପାଣି ଆସେ ଆମର ଲୁଣା ନଦୀ, ଆମ ଏଇ କୁସୁନପୁର ଗ୍ରାମରେ ପ୍ରାୟ ଲୋକ, ଆମର ଏଠି ହରିଜନ ସାହିରେ ପ୍ରାୟ 150 ଲୋକ ବାସିନ୍ଦା ଅଛନ୍ତି, ସମସ୍ତେ ପ୍ରଭାବିତ ହୋଇଛନ୍ତି, ଯାହାର ସବୁ କଚ୍ଚା ଘର ଅଛନ୍ତି ବି ଭାଙ୍ଗି ଯାଇଛି, ଆଉ ଏମିତି ଉଚ୍ଚା ସ୍ଥାନରେ ପାଲ ମାରିକି ରହିଛୁ, ଗାଈ ଗୋରୁ ବି ସବୁ ପାଖରେ ଅଛନ୍ତି, ଆଉ ଆସିଥିଲା ଆମକୁ ରନ୍ଧା ଖାଦ୍ୟ ଚୁଡ଼ା, ଆଉ ଯେଉଁମାନେ ବି ଅଛନ୍ତି ପ୍ରଭାବିତ ହୋଇଛନ୍ତି, ତ ଏବେ ଲଘୁଚାପ ଲାଗି ରହିଛି, ବର୍ଷା ଲାଗି ରହିବ, ଉଚ୍ଚ ସ୍ଥାନରେ ସବୁ ପାଲ ମାରିକି ରହିଛନ୍ତି, ପାଲ ବି ଦେଇଛନ୍ତି। ଆଉ ବାକି ପ୍ରଶାସନକୁ ଆମେ ଏତିକି ଆପଣଙ୍କ ମାଧ୍ୟମରେ ଜଣାଇବୁ କି ଆଗକୁ କେମିତି ଏସବୁ ଜିନିଷର ସମସ୍ୟାର ସମାଧାନ ହୋଇପାରିବ, ଏସବୁ ପ୍ରତି ଟିକେ ପ୍ରଶାସନ ନଜର ଦୃଷ୍ଟି କଲେ ଲୋକମାନେ ଟିକେ ଉପକୃତ ହୋଇପାରିବେ। ଆପଣ ଶୁଣିଥିଲେ ଭାଇ ଜଣକ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସରକାର ଏହାର ସ୍ଥାୟୀ ସମାଧାନ କିଛି, କିପରି ଏ ଜାଗାକୁ ବନ୍ୟା ପାଣି ନ ଆସିବ ତା'ର ସ୍ଥାୟୀ ସମାଧାନ କଲେ ଏଇ ଗ୍ରାମବାସୀ କିଛିଟା ଉପକୃତ ହୋଇପାରିବେ। ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ କୁସୁନପୁର ହରିଜନ ସାହିରୁ ନୟନମଣି ସାମଲ, ନନ୍ଦିଘୋଷ TV।